ଆଜ୍ଞା ଜୁହାର ଜୁହାର ଆଜ୍ଞା। ଆଜି ଆପଣଙ୍କର ମନ ପସନ୍ଦର କଳାକାର के ପୁଣି ଥରେ ବହୁତ ଦିନ ପରେ ପାଇଛୁ ଆସନ୍ତୁ ତାଙ୍କର ଟୁଣୁ ଗୋଟେ ଚୌପଦୀଟେ ଶୁଣି ନେମା। ଠିକ ଅଛି ଆଜ୍ଞା ଗାୟମା ଚୌପଦୀଟେ। ଆଜ୍ଞା ମୁଇଁ କୃଷ୍ଣ ଭୂମିକାରେ ସବୁବେଳେ ଅଭିନୟ କରୁଥିଲି আর କରୁଛନ୍ତି। ସେଇ କୃଷ୍ଣ ମୁଇଁ ଦିନେ କଦମ୍ବ ବନରେ ରାଧାଙ୍କୁ ମୁଇଁ ଭେଟିଥିଲି। ସେଇ ତାଙ୍କର ସ୍ୱପ୍ନ ଦେଖିକି ମୁଇଁ ବିଭୋର ହେଇକରି ଭାଙ୍ଗି ପଡ଼ିଥିଲି। ଦିନେ ଚିନ୍ତା କଲି ଦୂତି ମୋର ପ୍ରାଣ ସଙ୍ଗିନୀ ସେ ଦୂତିକି ମୁଇଁ ଡାକିକରି ତୁମେ ରାଧା ପାଖେ ଯାଅ ବୋଲିକରି ମୁଇଁ ସବୁବେଳେ ଦୂତିଙ୍କୁ ଅନୁରୋଧ କରୁଥିଲି। ରବି ସୁତା ତଟ ବିହାରୀ ରଙ୍ଗେ ଦୂତି କରକୁ ଧରି କାହୁଛନ୍ତି ହରି ଗୋ ରବି ସୁତା ତଟ ବିହାରୀ ଶତଦଳ ପରି ସୁବାସ ଶରୀରୁତା ପ୍ରସରେ ରସ ଗୋସରସ ରସ ସଟପଦ କେଶୀ ଗୋସର ଗରେ ହସି ସୁଧା ହିମ କରୁ ସତକି ଝରି ଗୋ ରବି ସୁତା ତଟ ବିହାରୀ ପଞ୍ଚମୁଖେ କରିଛି ଜପ ପାଇବାକୁ ନାଗରୀ ଭୂପ ଗୋ ନାଗରୀ ଭୂପ ପଞ୍ଚାକ୍ଷର ଜପ ଗୋ ପଞ୍ଚାକ୍ଷର ପୁଷ୍ପ ପଞ୍ଚାକ୍ଷର ଜପ ଗୋ ପଞ୍ଚାକ୍ଷର ପୁଷ୍ପ ଚଢ଼ାଇ ପୂଜିଥିଲି ତ୍ରିପୁରାରୀ ଗୋ ରବି ସୁତା ତଟ ବିହାରୀ ଚଳା ପାଙ୍ଗି ପରି ବିରଞ୍ଚି ଚାରି ଦିଗେ ନଥିବେ ରଚି ଗଚିବୁକ ସଚି ଚନ୍ଦ୍ରଚୂଡ଼ କୁଚଗ ଚାହାଣି କଟାକ୍ଷ ଚନ୍ଦ୍ରଚୂଡ଼ କୁଚଗ ଚାହାଣି କଟାକ୍ଷ ଭଙ୍ଗି ମାଧୁରୀ ଗୋ ରବି ସୁତା ତଟ ବିହାରୀ କର ଗତି ବିଧୁମୁଖୀ କରି ରାଜ ଗତି କତିକି ଗୋ ଗତି କତିକି କହଇ ମଙ୍ଗଳ ଗରସ ପଞ୍ଚକରେ କହଇ ମଙ୍ଗଳ ଗରସ ପଞ୍ଚକରେ କୃପା କର ବାରେ ବ୍ରଜନା ଗରି ଗୋ ରବି ସୁତା ତଟ ବିହାରୀ